ଏଇଠି ତ 5 ଜଣ 6 ଜଣ ମୁଁ ଟିକେ ବୁମ୍ ଟା ନେଇ ଆସ। ଏଇଟା ବଞ୍ଚିବ ନା ମରି? ମୁଁ ଆଇଥିଲି ଗୋଟେ ବୋଲେରୋ ଗାଡ଼ି ଯୋଉ ଭଳିଆ ଚଲେଇକି ଯାଉଛି ମୋ ସାମ୍ନାରେ ଗାଡ଼ି ଆକ୍ସିଡେଣ୍ଟରେ ଭାଇ ଭୟାନକ ପଛରୁ ଗାଡ଼ି ଅଛି ପିଟି ଦେବ ଆଗକୁ ଯାଅ। ଇଏ କଣ କରୁଛି ନା ଗୋଟେ ଜିନିଷ ହେଇଥିବ ଡ୍ରାଇଭର ଯୋଉ ମାନେ ଯେତେବେଳେ ବାଡେଇବାକୁ ଆସିଥିବ ଡ୍ରାଇଭର ବାଉଳରେ ପୁରା ବୁଲେଇ ଦେଇଥିବ ଷ୍ଟିୟରିଂ ଟା ସେତିକିବେଳେ ସେ ପଲଟି କରିଦେଇଛି। ଏଇ ଯୋଉ ବାଡେଇଛି ପ୍ରେସର ହେଇଯାଇଛି ଏଇ ଟାଇପ୍ର ଆଉଥିବ ବୋଧେ ଆଉ ସିଏ ସେଇପଟେ ଏବେ ଆସିଛି ଜୋର ଇଏ କେହି କାହାକୁ ଇଆଡୁ ପାସ୍ କରୁଛି ଇଆଡୁ ପାସ୍ ତାକୁ ଏମିତି ବାଡେଇବ ହେଲା ଲମ୍ବା ରହିଯାଇଛି ମଝିରୁ ଘରେ ମଟନ ରୋଷେଇ